ସମସ୍ତଙ୍କୁ ସ୍ୱାଗତମ୍। ପିଲାମାନେ ତୁମ ଗଣିତ ବହିରେ ଥିବା ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ଆମେ ଆଲୋଚନା କରିବା। ତେଣୁ ତୁମେ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ପୁଣି ପରବର୍ତ୍ତୀ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ତେଣୁ ଜ୍ୟାମିତିର ଅର୍ଥ ହେଉଛି ଭୂମିର ମାପ। ଜ୍ୟା ଅର୍ଥ ହେଲା ଭୂମି, ମିତି ଅର୍ଥ ହେଲା ମାପ। ଭୂମିର ମାପକୁ କୁହାଯାଏ ଜ୍ୟାମିତି। ତେଣୁ ଏହି ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ। ତେଣୁ ପ୍ରଥମେ ଆମେ ଜ୍ୟାମିତିକ ଚିତ୍ର ବିଷୟରେ ଆଲୋଚନା କରିବା। ଏଗୁଡ଼ିକ ଆମେ ଯାହାକି ତଳ କ୍ଲାସରେ ମଧ୍ୟ ପଢ଼ିଛନ୍ତି ଏବଂ ଚିହ୍ନିଛନ୍ତି, ସେଇଗୁଡ଼ିକୁ ଆଉ ଥରେ ଆମେ ଆଜି ମନେ ପକାଇବା ଏବଂ ସମସ୍ତଙ୍କର ସଂଜ୍ଞାକୁ ଆମେ କେମିତି ଲେଖିବା ସେହି ବିଷୟରେ ଆଲୋଚନା କରିବା। ଦେଖ, ଇଏ ହେଉଛି ରେଖାଖଣ୍ଡ, ଇଏ ହେଉଛି ରଶ୍ମି, ସରଳରେଖା, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ। ତେବେ ଆମେ ରେଖାଖଣ୍ଡ କାହାକୁ କହିବା? ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ରେଖାଖଣ୍ଡ, ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ସେହିପରି ରଶ୍ମି, ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଯେଉଁ ରେଖା ଗୋଟିଏ ଦିଗକୁ ଅସୀମ ଭାବେ ଗତି କରେ ତାକୁ ଆମେ ରଶ୍ମି ବୋଲି କହିବା। ସେହିପରି ସରଳରେଖା ହେଲା କ'ଣ? ଯେଉଁ ରେଖା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଉଭୟ ଦିଗକୁ ଅସୀମ ଭାବେ ଗତି କରିଥାଏ ତାକୁ ଆମେ ସରଳରେଖା ବୋଲି କହିବା। ସେହିପରି ତ୍ରିଭୁଜ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଏ, ଯାହାର ତିନୋଟି ଶୀର୍ଷ, ତିନୋଟି କୋଣ ଆଉ ତିନୋଟି ବାହୁ ଥାଏ, ତାକୁ ଆମେ ତ୍ରିଭୁଜ ବୋଲି କହିବା। ସେହିପରି ଚତୁର୍ଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ ବୋଲି କୁହାଯାଏ। ସେହିପରି ଚତୁର୍ଭୁଜ ମଧ୍ୟ ବିଭିନ୍ନ ପ୍ରକାର ଅଛି, ତ୍ରିଭୁଜ ବି ବିଭିନ୍ନ ପ୍ରକାର ଅଛି। ଚତୁର୍ଭୁଜ ହେଲା ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ ଇତ୍ୟାଦି। ତେବେ ଆମେ ସାମାନ୍ତରିକ ଚିତ୍ର କାହାକୁ କହିବା ଏବଂ ଆୟତଚିତ୍ର କାହାକୁ କହିବା, ବର୍ଗଚିତ୍ର କାହାକୁ କହିବା, ରମ୍ବସ କାହାକୁ କହିବା? ନା, ପ୍ରଥମେ ଆମେ ଦେଖିବା ଆୟତଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ତାକୁ ଆମେ ଆୟତଚିତ୍ର ବୋଲି କହିବା। ଇଏ ଯାହା ହେବ ଇଏ ସେତିକି ହେବ, ଇଏ ଯାହା ଇଏ ବି ତାହା, ତେଣୁ ଆକୁ ଆମେ କହିବା ଆୟତଚିତ୍ର। ଦେଖ, ଯଦି ଇଏ ହେଲା 4 ସେମି, ଇଏ ବି ହେବ 4 ସେମି। ଯଦି ଇଏ ହେଲା 6 ସେମି, ଏଇପଟା ବି ହେବ 6 ସେମି। ତାପରେ ଆମେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ ତାକୁ ଆମେ କ'ଣ କହିବା? ବର୍ଗଚିତ୍ର କହିବା। ଯାହାକି ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ ଏବଂ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। ତାପରେ ଆମେ ତ୍ରିମାତ୍ରିକ ଆକୃତି ଚିତ୍ରକୁ ଚିହ୍ନିବା। ଦେଖ, ଏଇଟା ତୁମେମାନେ ଜାଣିଥିବ, ଏଇଟା ହେଉଛି ଟୋପି, ଜୋକର ଟୋପି, ଇଏ ହେଉଛି ଲୁଡ଼ୁ ଗୋଟି, ଇଏ ହେଉଛି ଇଟା, ଇଏ ହେଉଛି ଗୋଟିଏ ଡବାର ଚିତ୍ର। ତେବେ ଆମେ ତ୍ରିମାତ୍ରିକ ଚିତ୍ର ନାଁ କ'ଣ ଜାଣିଲେ? କ'ଣ ନା, ସମଘନ, ଆୟତଘନ, କୋନ୍, ସିଲିଣ୍ଡର, ପ୍ରିଜିମ୍ ଇତ୍ୟାଦି। ତେବେ ଏଇଗୁଡ଼ିକ ହେଉଛି ତ୍ରିମାତ୍ରିକ ଆକୃତିର ବସ୍ତୁର ନାମ। ଏଥର ଆମେ ଜାଣିଲେ ଯେ ତ୍ରିମାତ୍ରିକ ଆକୃତି ଚିତ୍ର ନାମ ଆମେ ଲେଖିପାରିବା। କ'ଣ କ'ଣ ଲେଖିବା? ସମଘନ, ଆୟତଘନ, କୋନ୍, ସିଲିଣ୍ଡର, ସେହିପରି ଆମେ ଲେଖିପାରିବା ପ୍ରିଜିମ୍ ଇତ୍ୟାଦି। ତାପରେ ଆମେ ଦେଖିବା ତ୍ରିଭୁଜର ପ୍ରକାର ଭେଦ। ଆମେ ତ୍ରିଭୁଜକୁ ଚିହ୍ନିଲେ ଏବଂ ତ୍ରିଭୁଜ କାହାକୁ କୁହାଯାଏ ଜାଣିଲେ, ପୁଣି ଏହାର ପ୍ରକାର ଭେଦ ଦେଖିବା। ବାହୁ ଅନୁସାରେ ତ୍ରିଭୁଜ ହେଉଛି 3 ପ୍ରକାର। ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଏହିପରି 3 ପ୍ରକାର ତ୍ରିଭୁଜ ଅଛି। ବିଷମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଦେଖ, ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନାହିଁ, କେହି କାହା ସହିତ ସମାନ ହେବେନି। ଇଏ 3 ସେମି ହେଲା, ଇଏ 6 ସେମି ହେଉଛି, ଇଏ 7 ସେମି, ତେଣୁ ଏ ତିନୋଟି ଯାକ ଅସମାନ ଅଛି, ତେଣୁ ଇଏ ହେବ ବିଷମବାହୁ ତ୍ରିଭୁଜ। ସେହିପରି ସମଦ୍ୱିବାହୁ ତ୍ରିଭୁଜ ହେଲେ କ'ଣ ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ରହିବ, ଦୁଇଟି ବାହୁ ସମାନ ରହିବ ଆଉ ଦୁଇଟି କୋଣ ମଧ୍ୟ ସମାନ ରହିବ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଦେଖ, ଇଏ ଅଛି 5 ସେମି, ଇଏ ବି 5,
ହେଲେ ଇଏ ଅଛି 3, ତେଣୁ ଇଏ ୟା ସହିତ ସମାନ ଅଛି କିନ୍ତୁ ୟା ସହିତ ସମାନ ନାହିଁ, ତେଣୁ ଆକୁ ତାକୁ ଆମେ କହିବା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସେହିପରି ଆମେ ସମବାହୁ ତ୍ରିଭୁଜ ଦେଖିବା। ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ମଧ୍ୟ ସମାନ। ଦେଖ, ଇଏ ଅଛି 5, ଇଏ ଅଛି 5, ଇଏ ବି ଅଛି 5, ତେଣୁ ଆର ପ୍ରତ୍ୟେକ ବାହୁ ସମାନ ହେଲା। ସେହିପରି ଆର ପ୍ରତ୍ୟେକ କୋଣର ଦୈର୍ଘ୍ୟ ହେଉଛି କେତେ? 60 ଡିଗ୍ରୀ। ଏବଂ ତ୍ରିଭୁଜର 3 କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ସେ ଯେକୌଣସି ତ୍ରିଭୁଜ ହୋଇଥାଉ, ତାର 3 କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ସେହିପରି ଚତୁର୍ଭୁଜ ହେଉଛି 360 ଡିଗ୍ରୀ। ତେଣୁ ଆମେ ଏଇ ଜ୍ୟାମିତିକ ଚିତ୍ରର ଆମେ ବାହୁର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପିବା ଏବଂ କୋଣକୁ ପଟାଟର ସାହାଯ୍ୟରେ ଆମେ ମାପିବା। ସେହିପରି କୋଣ ଅନୁସାରେ ତ୍ରିଭୁଜ ହେଲା 3 ପ୍ରକାର। କ'ଣ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ଯଦି ଗୋଟିଏ ତ୍ରିଭୁଜର 3 କୋଣ 90 ଡିଗ୍ରୀରୁ କମ୍ ରହିବ ସବୁ କୋଣ ଗୁଡ଼ିକ, ତାହେଲେ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା, ଯାହାକି 3ଟି ଯାକ ମିଶିଥିଲେ ହେବ କେତେ? 180 ଡିଗ୍ରୀ। ସେହିପରି ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ସହିତ ସମାନ ବା ଗୋଟିଏ କୋଣ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। ଗୋଟିଏ କୋଣ 90 ଡିଗ୍ରୀ ରହିବ ଏବଂ ଅନ୍ୟ ଦୁଇଟି ସୂକ୍ଷ୍ମକୋଣ ରହିବ। ସେହିପରି ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ କୋଣର ପରିମାଣ 90ରୁ ଅଧିକ ଏବଂ ଅନ୍ୟ ଦୁଇଟି ହେଲା ସୂକ୍ଷ୍ମକୋଣ, ହେଲେ ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଆମେ ବୃତ୍ତର ବିଭିନ୍ନ ଅଂଶକୁ ଚିହ୍ନିବା। ତାହେଲେ ଆମେ ବୃତ୍ତ କାହାକୁ କହିବା? ଗୋଟିଏ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ଅବସ୍ଥାନ କରିଥିବା ବିନ୍ଦୁର ସମାହାରରେ ଗଠିତ ଆବଦ୍ଧ କ୍ଷେତ୍ରକୁ ବୃତ୍ତ ବୋଲି କୁହାଯାଏ। ଦେଖ, ବୃତ୍ତର କେନ୍ଦ୍ର ହେଉଛି ଏଇଟା କିଏ? ଓ। ସେପରି PQ ହେଉଛି କ'ଣ? ବ୍ୟାସ। ବ୍ୟାସ ଆମେ କାହାକୁ କହିବା? ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। ପୁଣି ଜ୍ୟା କ'ଣ? ନା ବୃତ୍ତର ଯେକୌଣସି ଦୁଇଟି ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କୁହାଯାଏ ଜ୍ୟା। ସେହିପରି ବ୍ୟାସର ଅଧା ହେଲା କ'ଣ? ନା ବ୍ୟାସାର୍ଦ୍ଧ। ଦେଖ, ଏଇଠି ବ୍ୟାସ ହେଲା PQ, MN ହେଲା ଜ୍ୟା। ସେପରି ବ୍ୟାସାର୍ଦ୍ଧ ହେବ କିଏ? OP, OQ, OR। ତେଣୁ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ, ଅସଂଖ୍ୟ ବ୍ୟାସ ଏବଂ ଅସଂଖ୍ୟ ଜ୍ୟା ଆମେ ଟାଣିପାରିବା। ତାପରେ ଆମେ ଏଇ ବୃତ୍ତକୁ ଲକ୍ଷ୍ୟ କର। ଦେଖ, ଏଇଠି PXQ ହେଉଛି ଗୋଟେ ଚାପ ଏବଂ PYQ ହେଉଛି ଗୋଟିଏ ଚାପ। ତେଣୁ ମନେ ରଖ ପିଲାମାନେ, ଯେ ବୃତ୍ତର ଅଧାକୁ କୁହାଯାଏ ଅର୍ଦ୍ଧବୃତ୍ତ ଏବଂ ବ୍ୟାସର ଅଧାକୁ କୁହାଯାଏ ବ୍ୟାସାର୍ଦ୍ଧ। ସେହିପରି ଆମେ ଦେଖିବା ଯେ ଏଇ ଟୋଟାଲକୁ କୁହାଯାଏ କ'ଣ? ନା ବୃତ୍ତର ପରିଧି ମାନେ ପରିସୀମା। ଗୋଟିଏ ସମତଳ ଉପରିସ୍ଥ ଦୁଇଟି ସରଳ ରେଖା। ଦେଖ, କ ଚିତ୍ରକୁ ଟିକେ ଦେଖ, ଖ ଚିତ୍ରକୁ ଦେଖ, ଗ ଚିତ୍ରକୁ ଦେଖ। L ଓ M ସରଳରେଖା ଦ୍ୱୟ ପରସ୍ପରକୁ C ବିନ୍ଦୁରେ ଛେଦ କରୁଛନ୍ତି। ଚିତ୍ର ନମ୍ବର କକୁ ଦେଖିବା ଯଦି ଆମେ, ଇଏ L ସରଳରେଖା ଆଉ M ସରଳରେଖା, ଇଏ ଦେଖ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିଛନ୍ତି C। ତେଣୁ C ବିନ୍ଦୁଟି L ଓ M ଉଭୟ ସରଳରେଖାର ଅନ୍ତର୍ଭୁକ୍ତ। ଏଣୁ C କୁ L ଓ M ରେଖା ଦ୍ୱୟର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ କୁହାଯାଏ। ତେଣୁ ଏଇ L ସରଳରେଖା ଆଉ M ସରଳରେଖାର ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ହେଉଛି କିଏ? C। ତାପରେ ଆମେ ଖ ଚିତ୍ରକୁ ଦେଖିବା। ଏଠି ଅଛି P ସରଳରେଖା ଆଉ Q ସରଳରେଖା। ଯେତେବେଳେ ଆକୁ ଆମେ ଇଆଡ଼େ ବଢ଼େଇବା, ଆକୁ ଇଆଡ଼େ ବଢ଼େଇବା, ତାହେଲେ ସେ ଛେଦ କଲେ ନା ନାହିଁ? ଛେଦ କଲେ। ଛେଦ ବିନ୍ଦୁର ନାମ ଆମେ B ଦେଲେ। ତେବେ P ଆଉ Q ସରଳରେଖା ଦ୍ୱୟର ଛେଦ ବିନ୍ଦୁ କିଏ? B। ତେଣୁ ଏଇଭଳି ସରଳରେଖା ଦ୍ୱୟକୁ ଆମେ କ'ଣ କହିବା? ପରସ୍ପର ଛେଦୀ ରେଖା। ସେହିପରି ଆମେ ଦେଖିବା ଚିତ୍ର ନମ୍ବର ଗ। ଇଏ ହେଉଛି AB ସରଳରେଖା, ଇଏ ହେଉଛି CD ସରଳରେଖା। ଯଦି ଆକୁ ମୁଁ ଇଆଡ଼େ ଲମ୍ବାଇବି,
ଆକୁ ଇଆଡ଼େ ଲମ୍ବାଇବି, ଇଏ କୋଉଠି ଛେଦ କରିବେ କି? ନା, ଛେଦ କରିବେ ନାହିଁ। ତାହେଲେ ଏଇଭଳି ରେଖାଦ୍ୱୟକୁ ଆମେ କ'ଣ କହିବା? ସମାନ୍ତର ସରଳ ରେଖା। ତାପରେ ଦେଖିବା ଆମେ ଏକ ସମତଳରେ ତିନୋଟି ସରଳ ରେଖା। ଦେଖ, ଇଏ ଗୋଟିଏ ସରଳ ରେଖା, ଇଏ ଗୋଟିଏ, ତିନିଟା ସରଳ ରେଖା ଅଛି ନା ନାହିଁ? ଅଛି। ଆକୁ ଇଆଡ଼େ ଲମ୍ବେଇବା, ଆକୁ ଇଆଡ଼େ ଲମ୍ବେଇବା, ଆକୁ ଇଆଡ଼େ ଲମ୍ବାଇବା, ଇଏ କୋଉଠି ଛେଦ କରିବେ କି? ଛେଦ କରିବେ ନାହିଁ। ତାପରେ ଚିତ୍ର ନମ୍ବର ଖକୁ ଯାଅ। ଦେଖ, ଏଠି ମଧ୍ୟ ତିନିଟି ସରଳ ରେଖା ଅଛି। କେତେଟା ବିନ୍ଦୁ ଛେଦ କରିଛନ୍ତି? ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି। ସେହିପରି ଗ ଚିତ୍ରକୁ ଯାଅ। ଏଠି ମଧ୍ୟ ତିନିଟା ସରଳ ରେଖା ଅଛି। କେତେଟା ବିନ୍ଦୁ ଛେଦ କରିଛନ୍ତି? ତିନୋଟି ବିନ୍ଦୁରେ ଛେଦ କରିଛନ୍ତି। ସେହିପରି ଚିତ୍ର ନମ୍ବର ଘକୁ ଯଦି ଆମେ ଦେଖିବା, ଇଏ ମଧ୍ୟ ତିନିଟା ସରଳ ରେଖା ଅଛି, କିନ୍ତୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ତେଣୁ ଗୋଟିଏ ବିନ୍ଦୁରେ ଅସଂଖ୍ୟ ସରଳ ରେଖା ମଧ୍ୟ ଆମେ ଛେଦ କରାଇପାରିବା। ଯଦି କ୍ୱେଶ୍ଚିନ୍ ଆମର ଆସେ ଯେ ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁ ଛେଦ କରିବେ? ଗୋଟିଏ। ଅତି ବେଶୀରେ କହିଲେ ତିନୋଟି। ତାପରେ ଆମେ କୋଣର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁକୁ ଚିହ୍ନିବା। ଦେଖ, ଅନ୍ତଃସ୍ଥ ମାନେ ଭିତରେ, ବହିସ୍ଥ ମାନେ ବାହାରେ। ଇଏ ଗୋଟିଏ କୋଣ ଅଛି। ଏଇ କୋଣଟିର ନାଁ କ'ଣ ତୁମେ ନିଜେ କୁହ? ନା, ଏ କୋଣଟିର ନାମ ହେଉଛି BAC କୋଣ ବା CAB କୋଣ। ତେବେ ଏହି କୋଣର ଅନ୍ତଃସ୍ଥ ବିନ୍ଦୁ ହେବ କିଏ? ଦେଖ, ଏଇ କୋଣର ଅନ୍ତଃସ୍ଥ ବିନ୍ଦୁ ହେବ ଏଇଟା ତାର ହେଲା ଅନ୍ତର୍ଦେଶ ସ୍ଥାନ। ତେଣୁ ଏଇଠି କିଏ ବାସ କରିଛି? ନା, N ବିନ୍ଦୁ ଅଛି। ତେଣୁ ଏହି କୋଣରେ N ବିନ୍ଦୁ ହେଉଛି ଅନ୍ତଃସ୍ଥ ବିନ୍ଦୁ ଏବଂ P ଆଉ M ହେଉଛି ବହିସ୍ଥ ବିନ୍ଦୁ। ତାପରେ ଆମେ ଦେଖିବା ସନ୍ନିହିତ କୋଣ। ସନ୍ନିହିତ କୋଣ ଆମେ କାହାକୁ କହିବା? ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଆଉ ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ ବୋଲି କୁହାଯାଏ। ମନେ ରଖ, ମୁଖ୍ୟ ଜିନିଷ କ'ଣ? ନା, ଦୁଇଟି କୋଣ ମଧ୍ୟରେ ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ ଆଉ ଗୋଟିଏ ସାଧାରଣ ବାହୁ ଥିବ, ତାହେଲେ ତାକୁ ଆମେ କ'ଣ କହିବା? ସନ୍ନିହିତ କୋଣ କହିବା। ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଦେଖ, ABC କୋଣ ଆଉ CBD କୋଣ, ଏଇ କୋଣ ଦ୍ୱୟର ସାଧାରଣ ଶୀର୍ଷ ବିନ୍ଦୁ ହେଉଛି କିଏ? B। ସେହିପରି ସାଧାରଣ ବାହୁ ହେଉଛି କିଏ? B ଆଉ C। ତେବେ ଆମେ ABC କୋଣ, CBD କୋଣ ଦ୍ୱୟକୁ ଆମେ କ'ଣ କହିବା? ସନ୍ନିହିତ କୋଣ। ତାପରେ ପ୍ରତୀପ କୋଣ। ପ୍ରତୀପ କୋଣ କହିଲେ ବିପରୀତ କୋଣ। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣ ଦ୍ୱୟ ପରସ୍ପର ସହ ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟକୁ ପରସ୍ପର ସହ ପ୍ରତୀପ ବା ପରସ୍ପର ସହ ବିପରୀତ କୋଣ ବୋଲି କୁହାଯାଏ। ଦେଖ, ଏଇଠି AB ଗୋଟିଏ ସରଳ ରେଖା, CD ଗୋଟିଏ ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି। ଛେଦ କରିବା ପରେ ଚାରୋଟି କୋଣ ଉତ୍ପନ୍ନ ହୋଇଛି। সেই ଚାରୋଟି କୋଣ କିଏ କିଏ? AOD, BOC, AOC, DOB। ଦେଖିବା ଆମେ କାହା ସହିତ କିଏ ପ୍ରତୀପ ହେବ ବା ବିପରୀତ ହେବ। ଦେଖ, AOD ଆଉ BOCକୁ ଯଦି ଆମେ ତୁଳନା କରିବା, ଏଠି କୌଣସି ସାଧାରଣ ବାହୁ ଅଛି କି ଏ କୋଣ ଦ୍ୱୟ ମଧ୍ୟରେ? ନାହିଁ ନା। ତେଣୁ ଆମେ AODର ପ୍ରତୀପ କାହାକୁ ଲେଖିବା? BOC। ସେହିପରି AOCର ପ୍ରତୀପ DOB। ଏବେ ଆମେ ପ୍ରତୀପ ଆଉ ବିପରୀତ କୋଣ ବିଷୟ ଜାଣିଲେ। ପ୍ରତୀପ ବା ବିପରୀତ। ତାପରେ ଅଛି ଅନୁପୂରକ କୋଣ। ଅନୁପୂରକ କୋଣ କହିଲେ ଯେଉଁ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀ। ଯାହାକି ପୂର୍ବରୁ ମଧ୍ୟ ଆମେ ପଢ଼ିଥିବା ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ
90 डिग्री सह समान हेले समकोण एवं 90 डिग्री अधिक 180 रु कम हेले सी है स्थूल कोण। तेबे अनुपूरकर अर्थ होची केते ना अनुपूरक कोण कहिले 90 डिग्री। दुईटी कोणर परिमाणर समष्टि 90 डिग्री हेले तन्मध्यरु गोटिए कोण अन्यटर अनुपूरक हुए अथवा दुईटी हेबे परस्पर सह अनुपूरक। यार अर्थ है कौन ना जदि दुईटी कोणर परिमाण मिसिले हम 90 डिग्री तेज ताको आम कहवा अनुपूरक कोण। देख ए बी डी कोण आउ डी बी सी कोण जदि आम यही कोण दुईटी को मिसई देबा ताले ए बी सी कोण केते हो जदि 90 डिग्री हो ताले आम यही कोण द्वय को आम कौन कहवा परस्पर सह अनुपूरक कोण। जदि परीक्षा रे पड़े जे 45 डिग्री किंबा 50 डिग्री रो अनुपूरक कोण केते आमे कौन करिबा ना अनुपूरक कहले 90 डिग्री 90 डिग्री आमे 50 डिग्री को फेडी दबा ताले हमरा केते रहिला 40 डिग्री। ताले 50 डिग्री रो अनुपूरक कोणर परिमाण केते ना 40 डिग्री जहा कि 40 की 50 मिसे देले केते हबो 90 डिग्री। जहाँकि आम जानिले जे जदि दुईटी कोण को आम मिसई देले हम 90 डिग्री तो ताको आम कौन कहवा अनुपूरक कोण कहवा। तापरे परिपूरक कोण जेउ कोण द्वयर परिमाणर समष्टि 180 डिग्री सही कोण द्वय को परस्पर सह परिपूरक कोण बोली कहा जाए। अनुपूरक माने 90 डिग्री परिपूरक माने 180 डिग्री। देख सी ए डी कोण आउ सी ए बी कोण जदि ए दुईटी कोणर समष्टि 180 डिग्री हुए तेबे आमे यही कोण द्वय को आमे कौन कहवा परस्पर सह परिपूरक कोण कहवा। परिपूरक कोण कहले 180 डिग्री। जदि क्वेश्चन आसे जे 50 डिग्री रो परिपूरक कोणर परिमाण केते आमे कौन करिबा ना 180 रु 50 डिग्री को फेडी दबा जेति की हेला आमे सेटा को आमे लिखिबा। तेणु अनुपूरक कहले आमे 90 रु फेडिबा सेपरि परिपूरक कहले आमे 180 रु फेडिबा। जे कोनसी गोटे कोणर नै कि प्रश्न दैथिबो सेही भली आमे करिबा। तेणु पिला माने तुमे समस्ते तुम बहिर थिबा अभ्यास गुडी को तुमे करिबो जहा न हेबो कमेंट माध्यम रे तुमे जणैबो एवं तार आंसर पुणी मु करी तुम मानकु पुणी बुझाइबी। तेणु तुमे माने एही चैनल टी को सब्सक्राइब कर दियो एवं भलो लागिले लाइक मध्य कर दियो एवं सांग मानकु शेयर मध्य करो।